ଚାରୁଲତା ଚା ଟିକେ ଆଣିବ। ଚା ନିଅ। ପାଣି କାଇଁ? ତାକୁ ଚା ପାଇଁ ଡାକିଦେଲ, ମତେ ଡାକି ପାରିଲନି? ମୋ ପ୍ରତି ଭଲ ପାଇବା ତମର କଣ କମିଗଲାଣି? ହଉ ହଉ ତମେ ଯାଅ ପାଣି ଟିକେ ଆଣିବ ଯାଅ। ବହୁତ କଥା କହିଲନି ଯାଅ ଯାଅ ରାଗନି। ନିଅ ତମ ପାଣି। କେମିତି ରାଗି କି କଣ ପାଇଁ କହୁଛ? ମା ଦୁଇଟା ବାହାଘର ହେଇଛି ଯେ କେହି ଗୋଟେ ଭଲ ତାକୁ କହିଲେ ଏମିତି କରୁଛି ତାକୁ କହିଲେ ଏମିତି କରୁଛି। କେତେବେଳେ ତ ମୋ ଜୀବନ ମାରିଦେବେ। ଚା ମାଗିଲେ ପାଣିକୁ ଚା କାଟେ ମିଶେଇକି ଢାଳିଦେବେ ମଟରରେ। ଆରେ ବହୁ ଚା ଟିକେ ଆଣିବ। ବାପା ଚା। ଆରେ ଚା ଟା ଆଣିଲ ଯେ ପାଣିଟା କଣ ତୁ ବୋପା ଆଣିବ? ବାପା ରାଗନି ପାଣି ନିଅ। ପାଣି ମୋ ପୁଅକୁ କହିଲି ଆରେ ପୁଅ କଣ ଗୋଟେ ହାତରେ ତାଳି ବାଜେ? ସିଏ କଣ ବୁଝିଲା ଏକା ବେଳେ ଦୁଇଟା ମାଇକିନା ଧନା ପଳେଇ ଆଇଲା। ହେଲେ କି ଦୁଇଟା ମାଇକିନା ଆଣିଲା ଯେ ହେଲେ ଚେୟାରଟେ ଦେବା ନାକି ଆଉ ଗୋଟେ ଆଣିଲାନି ପରା। ଗୋଟେ ହାତରେ ଚା ଗୋଟେ ହାତରେ ପାଣି। ଚେୟାରଟା ମୁଁ କେମିତି ଆଣିବି ଯେ ବୋଇବି କେଜାଣି। ଆରେ ପୁଅ ଦଣ୍ଡ ଚେୟାରଟା ଟିକେ ଧନା ଆଇଲୁ। ଶଳା ମାଇକିନା ପଛଆଡେ ସବୁବେଳେ ହେଲା ନଣ୍ଡ ଭଣ୍ଡ। ଚେୟାରଟା ଆଣି ଦେଇଥିଲେ ମୁଁ ଏଇଟା ବସିଥାନ୍ତି କି ନାଇଁ। ଛାଡ଼ କେହି ନାଇଁ ଆଣିଦେଲେ ନାଇଁ ତଳେ ବସିକିରି ପିଇଦେବା। ମୋ ଅଣ୍ଟା ଆଉ ହଉଛି ବସି କାଳରେ ଆଉ ବସି ହବନି। ହଉ ଚାଟା ପିଇଦିଏ ଆଉ ତାପରେ ପାଣିଟା ପିଇବି ଆଉ। ହଉ ହଉ ଏଇଟା ତ କି ନା ଯେଟା ଚା କି ପାଣି କିଛି ଜାଣି ହଉନି। ଏରା ହଁ ମାଇକିନା ଆଉ ଆଜିକାଲି ହେବେନି। ନାନୀ ଲୋ ନାନୀ କୁଆଡେ ଗଲୁ ଲୋ? ଆସିଗଲା ମୋ ପୁଅର ବଡ ଶଳା ଆଉ। ଏବେ ମୋ ପୁଅ ଖାଇବ ଯେ ଭଲ କିରି ଗୋଟେ ଗିରାଙ୍କିଳା। ତାପରେ କିଏ ସମ୍ଭାଳିବ ଶଳା? ତୁ ବାବା ଉଠିକି ଏବେ ପଳା। ଏଠା ନହେଲେ ତୁ ବି ଖାଇବୁ ଗିରାଙ୍କିଳା। ଆରେ ମୋ ଭାଇ ଆସିଲାଣି ମୁଁ ଯାଏ ଟିକେ ଦେଖ। ମୋ ଭାଇ କାଉ ଆଇଲେ ଚାଲ ଖାଇବୁ। ତା ଭାଇକୁ ତ ସେ ଡାକିଦେଲା। ମୁଁ ବି ଯାଇ ମୋ ଭଉଣୀକୁ ଡାକିବି। ହ୍ୟାଲୋ କୁଲକୁଲି ତୁ କୋଉଠି ଅଛୁ? ତୁ ଯୋଉଠି ବି ଅଛୁ ଶୀଘ୍ର ଆ। ତା ଭାଇ ଆସିକି ସବୁ ଖାଇସାରିଲାଣି। ତୁ ବି ଆସେ। ଆରେ କାଉ ଘରେ ସବୁ ଭଲ ତ? ହଁ ନାନୀ ସବୁ ଭଲ। ଆଉ ତୁ କଣ ଖାଇଛୁ ନା ନାହିଁ? ରୋଲ ମୁଁ ତୋ ପାଇଁ କଣ ଗୋଟେ ଖାଇବା ପାଇଁ ଆଣେ। କାଉ ତୁ ଖା। ହଉ କାଉ ତୁ ଖାଉଥା। ମୁଁ ତୋ ଭେଣୀକୁ ଦେଖେ କୁଆଡେ ଗଲେ ତୋ ପାଇଁ ମଟନ ଟିକେ ଆଣିବି। ତମେ ମୋବାଇଲ ସେତିକି ଦେଖ। ମୋ ଭାଇ ଆସିଛି ଆଉ ମଟନ ଟିକେ ଆଣିବ। କଷିଲେ ସେ ଖାଇବ। କିଏ କାଉ ଆସିଲାଣି? ହଁ ସେ କେତେବେଳୁ ପହଞ୍ଚିଲାଣି। ଆଚ୍ଛା ଆଚ୍ଛା କିଏ ତୋ ଭାଇ ଏଠୁ ମଟନ ଖାଇବ? ଆଉ କଣ ଖାଇବ? ତମେ ଗଲ ଶୀଘ୍ର ଆଣିବ। କଣ ପିଓର ମଟନ ଖାଇବ କି ସେ ମେଣ୍ଢି ମାଂସ ଆଣିଦେବା? ପିଓର ମଟନ ଆଣିବ ଆଉ କିଛି ନୁହଁ। ଜଲ୍ଦି ଯାଅ ଧରିକି ଆସିବ। ସେଇଠି ମୋ ଭଉଣୀ ବି ଆସୁଛି। ମୋ ଭଉଣୀ ପାଇଁ ବି ଆଣିବ। କାଉ ତ ଖାଇଲା ମଟନ ତୋ ଭଉଣୀ ଆହୁରି ପୁଣି କଣ ଖାଇବ? ମୋ ଭଉଣୀ ପାଇଁ ପନିର ଆଣିଦବ। ସିଏ ତ ଆମିଷ ଖାଏନି। ଇଆଡେ ମୋ ସ୍ତ୍ରୀ ମାନଙ୍କର କିଳା ଆସିଗଲେ ଆଉ ଦିଟା ମୋର ଶଳା ଶାଳୀ ସେମାନଙ୍କର କିଳା ଶଳା ମୋ ପଛ ଆଡେ ମାରିଦେବେ ସବୁ ମିଶିକି ଜିରେ କିଳା ଆଉ ମଲି ଶଳା। ଦିଦି ଜିଜୁ ତତେ କଣ ଖାଇବା ପାଇଁ ଦଉନାହାନ୍ତି ନା କଣ? ଶୁଖି ଗଲୁ ନା? ନା ମତେ ଖାଇବା ପାଇଁ ଦଉନାହାନ୍ତି। ଆଉ ଜଣେ ଅଛି ତାକୁ କଣ ଦେଖିନ ତାକୁ? ତାକୁ ସବୁ ଖାଇବା ପାଇଁ ଦଉଛନ୍ତି। ଆଲୋ ଦିଦି ତା ଭାଇ ଆସିଛି ଯେ କିଛି କାମ ଧନ୍ଦା କରୁଛି ନା ଖାଲି ଫିରି ଫିରି ହେଇକି ଉଡୁଛି ବା? ନା ସେ ଖାଲି ଗିଳିବା ପାଇଁ ଆସିଛି।
ହଉ ଝିଅ ତୁ ବସିଥା ମୁଁ ଯାଉଛି ଝାଡୁ ଫାଡୁ କରିକି ଟିକେ ଆସେ ତ ଜିଜୁ ଯାଇଛନ୍ତି ପନିର ଆଣିବା ପାଇଁ ସେ ଆସିଲେ ରୋଷେଇ କରିକି ଖାଇବା। ତ ସଉତୁଣୀ କଣ କିଛି କରୁନି ତୁ କରିବୁ ଯେ। ହଁ ସବୁ କାମ ତ ମୁଁ ହିଁ କରୁଛି। ହଉ ଜିଜୁ ଆସନ୍ତୁ ତାଙ୍କର ମୋର ଆଜି କଥାବାର୍ତ୍ତା। ହଉ କାଉ ତୁ ଶୋଇପଡ ମୁଁ ଯାଏ କାମ ଧନ୍ଦା ସାରିକି ଟିକେ ଆସେ। ଓହୋ ମଣିଷ ମରିଯିବ। ଚାରୁଲତା ତୁମର ଜିନିଷ ପହଞ୍ଚିଗଲା ରୋଷେଇ ଘରେ ରଖିଦେଇ ତୁମେ ତୁମ କାମ କର। କାଉ ଉଠ ରେ ଉଠୁ ତୋ ଭେଣେଇ ଆସିଲାଣି ଯା ଟିକେ ପଟେଇ ଦେଇକି ଆସିବୁ ଯା ଉଠୁ ଉଠୁ। କମଣି ବେବିଲ ଗାର୍ଲଫ୍ରେଣ୍ଡ ତୋର ହେବିଲ ଗୁଡୁ ଗୁଡୁ ଜିଜୁ କଲି। ଜୁହାର ପାଇଲି। ଆରେ କାଉ କଣ ଭଲ ଅଛୁ? ଭଲ ଛାଡ଼ ମ ମୋ ନାନୀ କାମ କରି କରି ଶୁଖିଗଲାଣି। ଚାକର ଗୋଟେ ଆଣ ମୋ ଦିଦି ଆଉ କାମ କରିପାରିବ। ଜିଜୁ ତମେ ଇମିଡିଏଟଲି ଯାଇକି ଗୋଟେ ଚାକର ଖୋଜି ଆଣ। ଆଜି ହିଁ ଆଣ। ହଉ ତୁମେ ମାନେ କହୁଛ ଯଦି ମୁଁ ଯାଉଛି ହେଲା। ଆଉ ରାଗାରୁଗି କରନି ତୁମେ ମାନେ ବହୁତ ମୋ ମୁଣ୍ଡ ବାଟିବ ରେ ମାରିବ ମତେ ସବୁ। କରିବ ଜୋତା ବୋଟ ପଲିସ କରିବ ବୋଟ ଏ ଜୋତା ପଲିସ ଜୋତା। ଆରେ ଭାଇ ଜୁତା ପଲିସ କରିଦବ ଟିକେ ବଳି ହେଇଯାଇଛି। ହଉ ଦେଲ ନିଅ ଟିକେ ଜୁତା ପଲିସ କରିଦବ ଭଲସେ କରିବ କରୁଛି। ଜୋତା ପଲିସ କରିବ ଜୋତା। ଭାଇ ଜୋତା ପଲିସ କରୁଛ କି? ହଁ ତମେ କରିବ। ନା କାମ ଟିକେ ଥିଲା ଆଉ। ହଉ କର। ଆଉ ଭାଇ କେମିତି ବେପାର ଚାଲିଛି ତୁମର? ହଉଛି କୋଉ ଦିନ 50 ଟଙ୍କା କୋଉ ଦିନ 30 ଟଙ୍କା କୋଉ ଦିନ ମୁଳେ ନାହିଁ। ଗୋଟେ କାମ କରିବ କି? କାମ ଗୋଟେ ଅଛି। କାମ କଣ? ଆମ ଘରେ ଚାକର ରହିଥାନ୍ତ। ଆମ ଘର କାମ ଟିକେ ଅଧିକ ଇଏ ଯାଉଛି ତ ଟିକେ କାମ ଦାମ ଟିକେ କରିଦେଇଥାନ୍ତ ଆଉ। ଝାଡୁ ଫାଡୁ ତ ସେ ଇଏ ଖାଲି ଟିକେ ବାସନ କୁସନ ଇଏ ରୋଷେଇ ଫୋଷେଇ ଟିକେ କରିଥାନ୍ତ ଆଉ। ତମର କେତେ ବଡ ଫ୍ୟାମିଲି କି? ଆଉ ଦିଟା ସ୍ତ୍ରୀ ଦିଟା ଶଳାଶାଳୀ ଅଛନ୍ତି ଆଉ ବାପା ଆମର ମୁଁ ଆଉ ଏତିକି ତ ଆମର। ତମେ କେତେ ଦବ? ମୁଁ 2 ଦେବି। 200 ଟଙ୍କା କାମ କରିହବନି। ଆରେ ଭାଇ 200 ଭାବୁଛ କି? 200 ନୁହଁ 2000 ଦେବି ମାସକୁ। ହଉ ତାହେଲେ କେବେଠୁ ଯିବି? କାଲିଠୁ ଯିବୁ। କାଲିଠୁ ଯାଇକି କାମ କରିବୁ। ହଉ ତାହେଲେ ମୁଁ ଯିବି ଆଉ। ହଉ ଆମ ଘର ତ ଜାଣିଛୁ ନା ନାଇଁ? ମୋ ଘର ହଁ ଜାଣିଛି। ଜାଣିଛୁ ତ? ହଁ ସେଠିକି ଯିବୁ ଆଉ ହେଲା। ଦିଟା ସ୍ତ୍ରୀ ପାରୁନଥିବ ମୁଁ ଗଲେ ଗୋଟେ ଦେଖିଦେବି ଆଉ। ଆରେ ପୁଅ କିଏ ରେ ତୁ? ଏ ଘରର ନୂଆ ଚାକର ମୁଁ। ଆଜିକାଲି ଦୁନିଆରେ ଶ୍ୱଶୁରକୁ ତ କେବେ ଜୁହାର ଖଣ୍ଡେ ନାହିଁ, ଚାକର ଆସିବ ତାକୁ ଜୁହାର ନା। ତଥାସ୍ତୁ ହେଲେ ଅତି ଭକ୍ତି ଚୁରର ଲକ୍ଷଣ। ଆରେ କଲରା ଆସିଗଲୁ? ଆଜ୍ଞା ବାବୁ ଆସିଗଲି। ବାବୁ ଏମାନେ କିଏ? ଆରେ ଇଏ ପା ତ ବଡ ସାନ୍ତାଣୀ, ଇଏ ହଉଛି ସାନ ସାନ୍ତାଣୀ। ଆଉ ଏମାନେ 2 ଜଣ? ଇଏ ମୋ ଶଳା ଇଏ ମୋ ଶାଳୀ, ମତେ ଦଉଛନ୍ତି ଗିଳି। ଆରେ କାଉ ଗଲୁ କଲରାକୁ ସବୁ ରୁମ ଦେଖେଇ ଦବୁ। କାମ ତାର କଣ କଣ ବତେଇ ଦଉ ତାକୁ ହେଲା। ହଉ ଯାଅ। ଉଦା ଘର ଏଠି ତମ ଧରିଆଟା କିଛି ଦେଖାଯାଉନି। ତମ ଲାଇନ ଆଉ ନାହିଁ ଅଛି ନାହିଁ ଲାଇନ ନାହିଁ ବିଲ ଅଧିକ ଉଠିଯିବ। ଏଇଟା ଶୋଇବା ଘର। ଏଇଟା ହେଲା କିଚେନ। ତମର ଏତିକି ଘର ନା ଆହୁରି ଅଛି? ନାଇଁ ନାଇଁ ଆହୁରି ଅଛି। ତମ ଚଷମା କଣ ଉଲ୍ଟା ପିନ୍ଧିଛ? ଓଲଟା ପିନ୍ଧିଛି?
ଚାଲ ଦେଖିବା ଆର ଘର। ହଁ ଆସ ମାଲିକ ଏଇଟା ଶୋଇବା ରୁମ୍ କାହାର? ମୋର କଣ ଏଇଟା କଣ ବାଲକୁନି? ତୋ ନାନା କେମିତି କଲରା ହେଲା? ମୋ ମା ସବୁବେଳେ କଲରା ଖାଇବାକୁ ପସନ୍ଦ କରେ ତ। ଓ ତୋ ମା ତ ଗଛରେ ହିଁ ପକେଇଥିଲା। କଲରା ରଖିଦେଲା। ହଉ ଆସ ତ ଶୋଇବା ରୁମ୍ ଦେଖେ ଏଇଟା ତୁ ଶୋଇବୁ। ହଉ ହଉ ଚାଲ। ଆରେ ମୋ ପୁଅ ବୋଧେ ଦେଖୁ ତ ନେଇଗଲା କଥାଟା ଆଉ କାଲି କହିଥିଲେ ଚାରଟେ ଦେବା ନାଇଁ କେହି ନାହିଁ ଯେ ସେ ମାଇକିନା ବଦଳରେ ଚାକରଟା ଆଣି ପକେଇଲା। ହଉ ଦବ ଯିଏ ହେଲେ ଜଣେ ଚେୟାର ଖଣ୍ଡେ ତ ଦବ ଆଉ ମାଇକିନା ନହେଲେ କିରା ହେଲା ତାର ଚକରଟା ତ ଆଣିକି ଦବ କି ନାହିଁ। ଚାକର ତ ଆଣିଲ ହେଲେ ମାସକୁ ଦରମା କେତେ ନବ? 2000 ଟଙ୍କା ନବ ସେ। ସେ ଆଗରୁ କଣ କାମ କରୁଥିଲା? ସେ ଆଗରୁ ଜୋତା ପୋଲିସ କରୁଥିଲା। ହେଲେ ତାକୁ ଏମିତି ପଚାରିଲି ବେଳେ ସେ କହିଲା ବେପାର ହଉନି। ମୁଁ କହିଲି ଚାଲେ ତାହେଲେ ଆମ ଟିକେ କାମ କରିବୁ ଆଉ। ମା ସାନ୍ତାଣୀ ଆଜି କଣ ରୋଷେଇ ହବ? ବୁଟ ଝୋଳ ହବ ନା ଚପଲ ଝୋଳ? ହେଇଟି ତମେ କି ଚାକର ଆଣିଛ? ବୁଟ ଝୋଳ କହୁଛି ଚପଲ ଝୋଳ କହୁଛି କରିବା ପାଇଁ। ଆରେ କଲରା କଣ ତୁ ବୁଟ ଝୋଳ ଚପଲ ଝୋଳ କଲୁଣି? ଅଭ୍ୟାସ ବାବୁ ଅଭ୍ୟାସ। ହଉ ହଉ ହଉ। ସରି। କଲରା କୁଆଡେ ଗଲୁ କି? କୁଆଡେ ମରିଗଲୁ ନା କଣ? କଣ ହଉଛି ଏ ବଜାତ ମାଇକିନା ସବୁବେଳେ ଖାଲି ରାଉ ରାଉ ହେଇକି ରହୁଛି। କଣ କହିଲୁ କଲରା? କିଛି ନାହିଁ ସାନ୍ତାଣୀ ମା ଯାଉଛି କହୁଥିଲି। କଣ ହେଲା ବଡ ସାନ୍ତାଣୀ? ଗଲୁ ମୋ ରୁମ୍ ଟା ଟିକେ ସଫା କରିଦେବୁ ଅସନା ହେଇକି ପଡିଛି। ହଉ ତାହେଲେ ଯାଉଛି। ସେ କଲରା ତା କାମ କରିଲାଣି ତୁ ଡାକୁନୁ ତୋ କାମ ବି କରିଦେବ। ହଉ ହଉ ଚାଲ ଚାଲ। କଲରା ଗଲୁ ବାସନ ଗୁଡା ପଡିଛି ମାଜି ଦବୁ। ଆସୁଛି ଆସୁଛି। ଏଇଟା ସାରିଦିଏ କାମଟା। ଆସୁଛି ନାଇଁ ତୁ ଶୀଘ୍ର ଯା। ହଉ। ଚାଲ ଶୀଘ୍ର। ରହ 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 ତୁ କୁଆଡେ ତାକୁ ନେଇ ଯାଉଛୁ? ମୋର ଆଗ କାମ କରିବ ନା ମୋର କାଉ କୁଆଡେ ଛାଡ। ବଡ ସାନ୍ତାଣୀ ସାନ ସାନ୍ତାଣୀ ଝଗଡା କରନି ମୋ ପାଖକୁ ଆସ। କଣ ହେଲା? ଝଗଡା କରନି ମୁଁ ଗୋଟେ ଆଇଡିଆ ଦଉଛି ତମେ ସେଇ ଭଳିଆ କାମ କର। କଣ କରିବୁ? ଚେୟାର ଗୋଟେ ଆଣ ଆଗ। ଗଲୁ କାଉ ଆଣିବୁ। ନିଅ କଲରା। ଏଇ ନିଅ ତମ କାମ ତମେ କର। ତମ କାମ ତମେ କର। ମୋ କାମ ମୁଁ କରିବି। ଆରେ ଚାକର ଏଠି ବସିଛି ସେମାନେ ଦି ଜଣ କାମ କରୁଛନ୍ତି। କଲରା ମୋର କାମ କରୁଥିଲା ଯେ ତାଙ୍କ ନାନୀ ଭଉଣୀ ଚାକରକୁ ଘୁଷାରିକି ନେଇଗଲେ। ଆରେ କଲରାକୁ ଯଦି ଘୋଷାଡ଼ିକି ନେଇଗଲେ ଏଇଟା କିଏ? ଏଇଟା ଏଠି ଚେୟାର ପକେଇକି କଣ ବସିଛି ଇଏ? ଚେୟାର ଟା ଆଣିଲୁ। କାମ କରିଥିଲି କାମ ସମୟରେ ଖାଲି ସବୁବେଳେ ଡାକୁଛି। ଆବେ ଚାକର ଚାକର କହିଲୁ କହିକି ଚାକର ଗୋଟେ ଆଣିଲି ତାପରେ ବି ତୁ କାମ କରୁଛୁ। ଯୋଉ ତ ଚାକର କଣ କହିଲୁ? ଆମେ ନାନୀ ଭଉଣୀ ଘୋଷାଡ଼ିକି ନଉଥିଲୁ ନା ତୁ ଘୋଷାଡ଼ିକି ନଉଥିଲୁ? କଣ କହିଲୁ? ତୁ ଘୋଷାଡ଼ିକି ନଉଥିଲୁ ନା ଆମେ ଘୋଷାଡ଼ିକି ନଉଥିଲୁ? ତୁ ନଉଥିଲୁ। ତୁ ନଉଥିଲୁ। ତୁ କଣ କହିଲୁ? ଏ କାଉ କୁଆଡେ ଗଲୁ? କଣ କହିଲୁ ପୁଡ଼ା ମୁହିଁ? ଆରେ ଘରେ କୋଉଠି ନାଗୁନି ମାର
ଶ୍ୱଶୁରର ପାଟି ପଟେ ଜୀବନ ପଳେଇଲା ନା କଣ ଲୋ ମା? ମୋ ତୁମ ମାଡ଼ ହେଲା ଯେ ମୋ ବାପକୁ ବି ମାରିଦେଲ ତୁମ ଦୁଇଟା ଲାଗି ଚାକର ହେଇଗଲ ତୁ ଚାକର ଆଣିଥିଲି ଯେ ସେ ଚାକର ଲାଗି ମୋ ଉପରେ ଜୀବନ ଗଲା। ହଉ ଯାହା ତ ହେଲା ହେଲା, ମୁଁ ଯାଏ ତୁଳସୀ ପାଣି ଟିକେ ଆଣି। ମରି ନାହାନ୍ତି, ବଞ୍ଚିଛନ୍ତି। ମୁଁ ଭାବୁଥିଲି ବନାରସୀ ଶାଢୀ ଗୋଟେ ପିନ୍ଧିଥାନ୍ତି, ମରି। ଏତେ ସବୁ ହେଇଛି ସେଇ ଶଳା ଚାକର ପାଇଁ। ଚାକର ଗଲା କୁଆଡେ? ଚାଲ ଦେଖିବା। ଚାଲ। ମରିଗଲି ରେ ଶଳା। Why are you running? Why are you running? Run. हाय फ्रेंड्स, आम वीडियो को लाइक करंतु, शेयर करंतु, सब्सक्राइब करंतु। आ पाखरे आस्तुआ बेल आइकन को दबाई दियंतु। ଆଉ ଆମ ପାର୍ଟ 2 ଆସିବାକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।